ଘରେ ଝିଅଟିଏ ଯେତେବେଳେ ଜନ୍ମ ହୁଏ ସାଧାରଣତଃ ବାପା ମା ମାନେ ଟିକେ ଚିନ୍ତିତ ହୋଇପଡ଼ନ୍ତି। ଝିଅର ପାଠପଢ଼ା, ବାହାଘର ଗୁଡ଼ାଏ ଖର୍ଚ୍ଚ ରହିଛି। ଖାସ୍ ସେଇଥିପାଇଁ ସରକାର ଝିଅ ପିଲାଙ୍କ ପାଇଁ ଗୋଟେ ସ୍କିମ୍ ବହୁ ଦିନରୁ ଚଳେଇ ଆସୁଛନ୍ତି, ଯାହାର ନାମ ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ବାବଦରେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ଆଉ ଆପଣ ଯଦି ବି ନ ଜାଣିଥାନ୍ତି ଭିଡ଼ିଓଟି ଆଗକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଜାଣିଯିବେ। ବହୁତ ଲୋକ ଏହି ଯୋଜନାରେ ଟଙ୍କା ସଞ୍ଚୟ କରିକି ମୋଟା ରକମର ବେନିଫିଟ୍ସ ମଧ୍ୟ ପାଉଛନ୍ତି। ଆଉ ଯଦି ଆପଣଙ୍କର ବି ଝିଅଟିଏ ଥାଏ ବା ଏଇ 2025ରେ ଯଦି ଝିଅଟିଏ ଜନ୍ମ ହେଉଛି, ଆଉ କିଛି କରନ୍ତୁ ନ କରନ୍ତୁ ମାତ୍ର ଏଇ ଯୋଜନାରେ ନିଶ୍ଚିତ ଭାବରେ ଅଳ୍ପ ବହୁ ଟଙ୍କା ନିଶ୍ଚୟ ସଞ୍ଚୟ କରିବେ। ଆଗାମୀ ଦିନରେ ଝିଅର ପାଠପଢ଼ା, ବାହାଘର ଖର୍ଚ୍ଚ ଅତି ସହଜରେ ଆପଣମାନେ ତୁଲେଇ ପାରିବେ। ତେବେ ଚାଲନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନାରେ ଏଇ 2025ରେ ନୂତନ ଖାତାଟେ ଖୋଲିବା ପାଖରୁ ଆରମ୍ଭ କରିକି ଟଙ୍କା ସଞ୍ଚୟ କରିବାଠୁ ଆରମ୍ଭ କରିକି ଟଙ୍କା ୱିଥଡ୍ର କରିବା ପର୍ଯ୍ୟନ୍ତ କଣ ସବୁ କରିବା ପାଇଁ ପଡ଼ିବ, କେମିତି କଣ କରିବେ, ନିୟମ ସବୁ କଣ ରହିଛି, ଭିଡ଼ିଓରେ ଆଗକୁ ଡିଟେଲ୍ସ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଡିଟେଲ୍ସ ସ୍କ୍ରିନ୍ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଆଗକୁ ଯଦି ଦେଖି ସାରିବା ପରେ ଆମ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ବି ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ଯେମିତି ପହଞ୍ଚିପାରିବ। ଆଉ ଆମ ପ୍ରତିଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଝିଅ ଜନ୍ମ ହେଲେ ବାପା ମା ତାକୁ ବୋଝ ଯେମିତି ନ ଭାବନ୍ତୁ, ତାର ପାଠପଢ଼ାଠୁ ନେଇକି ବାହାଘର ପର୍ଯ୍ୟନ୍ତ ସବୁଯାକ ଖର୍ଚ୍ଚ ସହଜରେ ଯେମିତି ତୁଲେଇ ପାରିବେ, ଖାସ୍ ସେଇଥିପାଇଁ ସରକାର ଏହି ଯୋଜନା ବହୁତ ଦିନରୁ ଚଳେଇ ଆସୁଛନ୍ତି। ଏହି ସୁକନ୍ୟା ସମୃଦ୍ଧି ଯୋଜନା ଗୋଟେ କେନ୍ଦ୍ର ସରକାରଙ୍କର ଯୋଜନା ବା ସେଣ୍ଟ୍ରାଲ ସ୍କିମ୍। ଆଉ କେବଳ ଝିଅ ପିଲାଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ କିଛି ବି ନାହିଁ। ଜାଣନ୍ତୁ, ସରକାର ସେମାନଙ୍କ କଥା ବି ଟିକେ ବିଚାର କରିବା ଦରକାର। ତାଙ୍କ ପାଇଁ ବି ନିଶ୍ଚିତ ଭାବରେ ଏଇଭଳି ଗୋଟେ ସ୍କିମ୍‌ଟେ ଅଣାଯାଉ। ତେବେ ଦେଖନ୍ତୁ, ଏଇ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା ଗୋଟେ ସଞ୍ଚୟ ଯୋଜନା ବା ଗୋଟେ ଇନଭେଷ୍ଟମେଣ୍ଟ ସ୍କିମ୍। ଅଳ୍ପ ଟଙ୍କା ଆପଣଙ୍କୁ ଏଥିରେ ସଞ୍ଚୟ କରିକି ରଖିବା ପାଇଁ ପଡ଼ିବ। ବାହାରେ ଯାଇକି ଆଗାମୀ ଦିନରେ ଇଣ୍ଟରେଷ୍ଟ ଆଉ ବୋନସ୍ ସହିତ ମୋଟା ରକମର ବେନିଫିଟ୍ସ ଆପଣଙ୍କୁ ମିଳିବ। ହେଲେ ତା ପାଇଁ କେମିତି କଣ କରିବେ? ତା ପାଇଁ ବହୁତ ସାରା କ୍ରାଇଟେରିଆ ମଧ୍ୟ ରହିଛି। ତେବେ ଦେଖନ୍ତୁ, ବାପା ମା ମାନେ ଝିଅ ପିଲା ନାଁରେ ହିଁ କେବଳ ଆକାଉଣ୍ଟଟେ ଖୋଲିପାରିବେ। ଆଉ କେବଳ 2ଟି ଝିଅ ପାଇଁ ହିଁ ଖାତାଟେ ବାପା ମା ଖୋଲିପାରିବେ। ତାର ଅର୍ଥ, 2ଟି ଝିଅ ପରେ ଯଦି ପରବର୍ତ୍ତୀ ସମୟରେ ଆଉ ଝିଅଟେ ଜନ୍ମ ହଉଛି, ତା ନାଁରେ ଏଇ ସୁକନ୍ୟା ଯୋଜନାରେ ଆଉ ଖାତାଟେ ଖୋଲାଯାଇପାରିବ ନାହିଁ। ତେବେ ପ୍ରଥମ ଆଉ ଦ୍ୱିତୀୟ ଝିଅ ନାଁରେ ହିଁ କେବଳ ଖାତାଟେ ଖୋଲାଯାଇପାରିବ। କିନ୍ତୁ ଗୋଟେ ସ୍ପେଶାଲ କେସ୍ ରହିଛି, ଯଦି ପ୍ରଥମ ଝିଅ ପରେ ଦ୍ୱିତୀୟ ଥର ବେଳକୁ ଏକାଥରେ ଟ୍ୱିନ୍ସ ଝିଅ ଜନ୍ମ ହଉଛନ୍ତି, ସେ କ୍ଷେତ୍ରରେ 2ଟି ଟ୍ୱିନ୍ସ ଝିଅ ନାଁରେ ବି ଏହି ସୁକନ୍ୟା ଯୋଜନାରେ ଖାତାଟେ ଖୋଲିକି ଟଙ୍କା ରଖିହବ। ତା ପାଇଁ ବୟସ ସୀମା କଣ ରହିଛି? ନା ଝିଅ ଜନ୍ମ ହବାର 10 ବର୍ଷ ମଧ୍ୟରେ ଯେକୌଣସି ବି ବୟସରେ ତା ନାଁରେ ଖାତାଟେ ଖୋଲିକି ଟଙ୍କା ରଖିପାରିବେ। କିନ୍ତୁ ଝିଅ 10 ବର୍ଷର ଯଦି ଗୋଟେ ଦିନ ବି ପାର ହେଇଯାଉଛି, ସେ କ୍ଷେତ୍ରରେ ଆଉ ସୁକନ୍ୟା ଯୋଜନାରେ ତାର ନାଁ ଖାତା ଖୋଲାଯାଇପାରିବ ନାହିଁ। ତେବେ ଏଇଠି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଦେଖନ୍ତୁ ଅତି କମରେ କଣ ନିୟମ ରହିଛି? ନା ଝିଅ ଜନ୍ମ ହବାର ଗୋଟେ ବର୍ଷଠୁ ତା ନାଁରେ ଆକାଉଣ୍ଟଟେ ଖୋଲାଯାଇପାରିବ। ତେଣୁ ଜନ୍ମ ହବାର ପ୍ରଥମ ବର୍ଷରୁ ହିଁ ତା ନାଁରେ ଆକାଉଣ୍ଟଟେ ଖୋଲନ୍ତୁ, ଆଉ ଟଙ୍କା ସଞ୍ଚୟ କରିକି ରଖନ୍ତୁ। ତାହେଲେ ଯାଇକି ଝିଅର ଅତି ଅଳ୍ପ ବୟସରେ ଆଉ ମୋଟା ରକମର ଆପଣ ମ୍ୟାଚୁରିଟି ବୋନସ୍ ପାଇପାରିବେ। ଯେତେ ଲେଟ୍ କରିବେ, ଝିଅର ସେତେ ଅଧିକ ବୟସରେ ଯାଇକି ଆପଣଙ୍କୁ ଟଙ୍କାଟା ମ୍ୟାଚୁର ହେଇକି ମିଳିବ। ତା ପାଇଁ କଣ ସବୁ ରହିଛି କ୍ରାଇଟେରିଆ, ମୁଁ ଆଗକୁ ମଧ୍ୟ ଆପଣଙ୍କୁ ଜଣେଇଦେବି। ତେବେ ଦେଖନ୍ତୁ, ଏ ତ ରହିଲା ଯୋଉ ବୟସ ସୀମା କଥା। କୋଉଠି ଖୋଲିବେ ତା ବି ବହୁତ ବଡ଼ କଥା। ବହୁତ ଲୋକ ଜାଣିପାରନ୍ତିନି, ପଚାରନ୍ତି କୋଉଠି ଖୋଲିଲେ ଅଧିକ ବେନିଫିଟ୍ସ ମିଳିବ। ସୁକନ୍ୟା ଯୋଜନାରେ ଯୋଉ ଇଣ୍ଟରେଷ୍ଟ ରେଟ୍ ରହିଛି ସବୁଆଡ଼େ ସମାନ। ଜାଣନ୍ତୁ, କୋଉଠି ଖୋଲିବେ? ନା ଆପଣଙ୍କର ସୁବିଧା ଦୃଷ୍ଟିରୁ ଯୋଉଠି ସୁବିଧା ହବ ସେଇଠି ହିଁ ଖୋଲିବେ। ଯେକୌଣସି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ବି ଖୋଲିପାରିବେ। ମାତ୍ର ମ୍ୟାକ୍ସିମମ୍ ଲୋକ ସାଧାରଣତଃ ନିୟରେଷ୍ଟ ପୋଷ୍ଟ ଅଫିସରେ ହିଁ ଯାଇକି କରନ୍ତି। ଯେହେତୁ ପାଖରେ ରହୁଛି ପୋଷ୍ଟ ଅଫିସ, କାରବାର ବି ସୁବିଧା ହଉଛି। ତେଣୁ ପୋଷ୍ଟ ଅଫିସକୁ ବି ଯାଇକି ଝିଅ ନାଁରେ ଖାତାରେ ଖୋଲିକି ଟଙ୍କା ଆପଣମାନେ ରଖିପାରିବେ। ତେଣୁ ପୋଷ୍ଟ ଅଫିସକୁ ବି ଆପଣମାନେ ପ୍ରିଫର କରିପାରନ୍ତି। ତେବେ ଏଇ ଯୋଉ ଖାତା ଖୋଲିବେ, ତା ପାଇଁ ନିୟମ କଣ ରହିଛି ବା କେତେ ଟଙ୍କା ଲାଗିବ? ଝିଅ ନାଁରେ ଅତି କମରେ ଗୋଟେ ବର୍ଷରେ 250 ଟଙ୍କା ରଖିପାରିବେ। ଆଉ ଅଧିକରୁ ଅଧିକ ଝିଅ ନାଁରେ 1.5 ଲକ୍ଷ ଟଙ୍କା ରଖାଯାଇପାରିବ। 1.5 ଲକ୍ଷ ଟଙ୍କାରୁ ଅଧିକ ରଖିପାରିବେ ନାହିଁ। ଆଉ ଗୋଟେ ଝିଅ ନାଁରେ ଗୋଟେ ହିଁ ଆକାଉଣ୍ଟ ଆପଣ ଖୋଲିପାରିବେ। ତାର ଅର୍ଥ ଏଇଆ ନୁହଁ କି ଆପଣଙ୍କ ପାଖରେ ପଇସା ରହିଛି, ତେଣୁ ଆପଣଙ୍କ ଝିଅ ନାଁରେ ଗୋଟେ ପୋଷ୍ଟାଲରେ ସୁକନ୍ୟା ଖୋଲିବେ, ଗୋଟେ ଏସ୍‌ବିଆଇରେ ଖୋଲିଲେ, ଗୋଟେ ୟୁକୋରେ ଖୋଲିବେ। ସେମିତି ହେଇପାରିବ ନାହିଁ। ଗୋଟେ ଝିଅ ନାଁରେ ଯେକୌଣସି ବି ବ୍ୟାଙ୍କରେ ଖୋଲନ୍ତୁ, ଗୋଟେ ହିଁ ସୁକନ୍ୟା ଖାତା ଖୋଲିପାରିବେ। ଆଉ ଗୋଟେ ବର୍ଷରେ ଅଧିକରୁ ଅଧିକ 1.5 ଲକ୍ଷ ଟଙ୍କା ଆପଣ ସଞ୍ଚୟ କରିକି ରଖିପାରିବେ। ଆଉ ଏଇ ସୁକନ୍ୟା ଯୋଜନାରେ ସବୁଠୁ ଗୋଟେ ବହୁତ ବଡ଼ କଥା ହଉଛି ବାବା ମାମାନଙ୍କ ପାଇଁ, କି ଏତେ କୌଣସି ନାହିଁ କି ଫିକ୍ସ ଟଙ୍କା ଯେ ଏତିକି ଆପଣଙ୍କୁ ଦବା ପାଇଁ ପଡ଼ିବ। ଏ ମାସ ଆପଣଙ୍କର ମନେ କରନ୍ତୁ ଯେତେବେଳେ ବି ଖାତା ଖୋଲିବେ, ସେଠି ଫର୍ମରେ ଲେଖାଥିବ ଆପଣ ମାସକୁ ମାସ ପଇସା ଦେବେ, ନା ଛମାସିକ ଭାବରେ ଦେବେ, ନା ବର୍ଷକୁ ବର୍ଷ ଦେବେ। ପ୍ରିଫର କରିବେ ଆପଣଙ୍କ ହିସାବରେ ଯୋଉଟା ବେଟର ରହିବ, ବର୍ଷକୁ ବର୍ଷ ଦିଅନ୍ତୁ କି 6 ମାସ ଆଧାରରେ ଦିଅନ୍ତୁ। ଏ ମାସ ବା ଏ ବର୍ଷ ଯଦି ଆପଣଙ୍କର ପଇସା ଆପଣଙ୍କ ଘରେ ଟିକେ ଅଧିକ ହେଲା, ଏକାଥରେ ଲକ୍ଷେ ଟଙ୍କା ନେଇକି ଡିପୋଜିଟ୍ କରିଦେବେ, ତା ବି ହବ। ଆର ବର୍ଷକୁ ମନେ କରନ୍ତୁ ଟିକେ ଅଭାବ ରହିଲା, ଟଙ୍କା 1000 ନେଇକି ଡିପୋଜିଟ୍ କରିବେ, ତା ବି ହବ। ତା ପର ବର୍ଷକୁ ପୁଣି 1.5 ଲକ୍ଷ ଟଙ୍କା ହେଇଗଲା, ଡିପୋଜିଟ୍ କରିଦେଲେ, ତା ବି ହବ। ତେଣୁ ଫିକ୍ସ କିଛି ନାହିଁ। 250 ଟଙ୍କାରୁ ଆରମ୍ଭ କରିକି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଗୋଟେ ବର୍ଷରେ ରଖିପାରିବେ। ଆପଣଙ୍କ ସୁବିଧା ଅନୁସାରେ ଯେତିକି ହବ ସେତିକି ନେଇକି ରଖନ୍ତୁ। ସେଇ ଅନୁସାରେ ଆଗକୁ ଆପଣଙ୍କୁ ମ୍ୟାଚୁରିଟି ବୋନସ୍ ମିଳିବ। କିନ୍ତୁ ଯେବେଠୁ ଖାତା ଖୋଲିବେ,
ପ୍ରତ୍ୟେକ ବର୍ଷ ଆପଣଙ୍କୁ ଦବା ପାଇଁ ପଡ଼ିବ। ଯଦି ବର୍ଷିକିଆ ହିସାବରେ କରିଛନ୍ତି, ବର୍ଷକୁ ବର୍ଷ ଦେଇ ଚାଲିବେ। ଯଦି ସେମିତି ନ କରୁଛନ୍ତି ৳50 ଆପଣଙ୍କୁ ପେନାଲ୍ଟି ଲାଗିବ। ଆଉ ସେ ସମୟରେ ଥିଲା ଏଇଆ, ଯଦି ଏବେ ନୂତନ ନିୟମ କିଛି ଆସିଥାଇପାରେ, ଆପଣମାନେ ତା ବାବଦରେ ବି ଟିକେ ବୁଝିନେବେ। କିନ୍ତୁ ৳50 ପେନାଲ୍ଟି ହିଁ ଲାଗେ। ମ୍ୟାଚୁରିଟି ବେନିଫିଟ୍ସ ବାବଦରେ ବି ଟିକେ ସମସ୍ତେ ଜାଣିବା ଦରକାର। ଯେବେଠୁ ଆପଣମାନେ ଖାତା ଖୋଲିବେ, ସେବେଠୁ 15 ବର୍ଷ ଆପଣଙ୍କୁ ଟଙ୍କା ଦବା ପାଇଁ ପଡ଼ିବ। ଆଉ 21 ବର୍ଷ ହେଲେ ଯାଇକି ମ୍ୟାଚୁରିଟି ଆପଣଙ୍କୁ ହବ। ଆଉ ତାପରେ ମ୍ୟାଚୁରିଟି ଟଙ୍କା ଆପଣ ଉଠେଇ ପାରିବେ। ତେବେ ଏଇଟା ଟିକେ କ୍ଲିୟରଲି ବୁଝନ୍ତୁ। ଯୋଉ ପ୍ରଥମ ମୁଁ ଆପଣଙ୍କୁ କହିଲି ଯେତେ ଜଲ୍ଦି ଖାତାଟେ ଖୋଲିବେ, ସେତେ ଶୀଘ୍ର ମ୍ୟାଚୁର ହବ ଜାଣନ୍ତୁ। ଝିଅ ଜନ୍ମର ଯଦି ପ୍ରଥମ ବର୍ଷରୁ ଆପଣ ଖାତାଟେ ଖୋଲି ଦେଇଥିବେ, ଠିକ୍ ଝିଅର 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ଆଉ 15 ବର୍ଷରୁ 21 ବର୍ଷ ଯୋଉ ଆଉ 6 ବର୍ଷ ରହିଲା, ତା ପାଇଁ କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଟଙ୍କାଟି ସେମିତି ଖାତାରେ ରହିଥିବ। ସିଏ ଧୀରେ, ଧୀରେ କମ୍ପାଉଣ୍ଡ ହେଇ ବଢ଼ି, ବଢ଼ି ଚାଲିବ। ଆଉ ଝିଅ ଠିକ୍ 21 ବର୍ଷ ବେଳକୁ ଆପଣ ସେ ଟଙ୍କାଟିକୁ ଉଠେଇ ପାରିବେ। କିନ୍ତୁ ମନେ କରିକି ଚାଲନ୍ତୁ, ଝିଅର ଯେହେତୁ କହିଲି 10 ବର୍ଷ ଭିତରେ ଖାତାଟେ ଖୋଲାଯାଇ ପାରିବ। ମନେ କରନ୍ତୁ ଆପଣ ଝିଅର 5 ବର୍ଷରେ ସୁକନ୍ୟା ଖାତାଟେ ଖୋଲିଲେ। ତାହେଲେ 5 ବର୍ଷରୁ 15 ବର୍ଷ, 5 + 15 କେତେ 20 ହଉଛି। ଝିଅର 20 ବର୍ଷ ଯାଏଁ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ରେଷ୍ଟ ଯୋଉ ନେକ୍ସଟ 6 ବର୍ଷ ରହିଲା, 20 ରୁ 6 26, ତାହେଲେ 26 ଝିଅର 26 ବର୍ଷ ବେଳକୁ ଯାଇକି ତାର ସୁକନ୍ୟା ଟଙ୍କା ଯାହା ଥିବ ସିଏ ମ୍ୟାଚ୍ୟୁର ହବ। ଦେନ୍ ଯାଇକି ସେ ଟଙ୍କାଟିକୁ ଆପଣମାନେ ଉଠେଇ ପାରିବେ। ତେଣୁ ସେଇଥିପାଇଁ ସୁକନ୍ୟା ଯୋଜନାରେ ଯଦି ଟଙ୍କା ଆପଣମାନେ ଇନଭେଷ୍ଟ କରିବେ ମାନେ ଯେତିକି ଶୀଘ୍ର ଯେତେ ଜଲ୍ଦି ଝିଅର କରିବେ, ସେତେ ଶୀଘ୍ର ସେତେ ଜଲ୍ଦି ଆଉ ମୋଟା ରକମର ଆପଣ ବେନିଫିଟ୍ସ ବି ପାଇବେ ଜାଣନ୍ତୁ। ଇଣ୍ଟରେଷ୍ଟ ରେଟ୍ 8% ରହୁଛି, କେତେବେଳେ 8.2% ବି ରହୁଛି। କିନ୍ତୁ ଯୋଉ ସମୟରେ ବି ଆପଣମାନେ ଖାତା ଖୋଲିବେ, ସେଇ ସମୟରେ ଯାହା ଇଣ୍ଟରେଷ୍ଟ ରେଟ୍ ଚାଲିଥିବ, ପରବର୍ତ୍ତୀ ସମୟରେ କମ୍ ହଉ କି ବଢୁ କିଛି ଆଉ ଫରକ ପଡ଼ିବ ନାହିଁ। ଆପଣଙ୍କୁ ସେଇ ଇଣ୍ଟରେଷ୍ଟ ରେଟ୍‌ରେ ପୁରା କଣ୍ଟିନ୍ୟୁଅସଲି 21 ବର୍ଷ ପର୍ଯ୍ୟନ୍ତ ମେରି, ମେରି ଚାଲିବ। ଖାତାଟି ଯେତେବେଳେ ବି ଖୋଲିବେ, ଝିଅ ନାଁରେ ସିନା ଖୋଲିବେ, ଆପଣଙ୍କ ମାଲିକାନାରେ ହିଁ ଖାତାଟା ଥିବ। ଝିଅର 18 ବର୍ଷ ପରେ ଆପଣ ଯଦି ଚାହିଁବେ ଝିଅ ନାଁକୁ ବି ଖାତାଟିକୁ ଟ୍ରାନ୍ସଫର କରିଦେଇ ପାରିବେ। ଅର୍ଥାତ୍ ସିଏ ତେଣିକି ଅପରେଟ୍ କରିବ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ବି ଚାହିଁଲେ ଅପରେଟ୍ କରିପାରିବେ। କିନ୍ତୁ ଯେତେବେଳେ 21 ବର୍ଷ ହେଇଯିବ, ମ୍ୟାଚୁରିଟି ହେଇଯିବ, ସେତେବେଳେ ଆପଣ ଯୋଉ ଟଙ୍କା ଉଠେଇବା ପାଇଁ ଯିବେ, ସେତେବେଳେ ଆପଣଙ୍କର ଝିଅର ଭୋଟର ଆଇଡି କାର୍ଡ ଲାଗିବ। କାହିଁକିନା 18+ ହେଇଯାଇଥିବ, ସେତେବେଳକୁ ଝିଅର ଭୋଟର କାର୍ଡ ଆଉ ଝିଅର ଉପସ୍ଥିତିରେ ହିଁ ଖାତାଟିକୁ ଆପଣମାନେ ଉଠେଇ ପାରିବେ। ବା ଯାହା ବି ଟଙ୍କା ଥିବ ମେଚର ଟଙ୍କା ଉଠେଇ ପାରିବେ। ତେବେ ଦେଖନ୍ତୁ ସେଠି ବହୁତ ସାରା ଟର୍ମ କଣ୍ଡିସନ ମଧ୍ୟ ରହିଛି। ଯଦି ମଝିରେ ଆପଣମାନେ ଚାହୁଁଛନ୍ତି କି ନା ମୁଁ ବ୍ରେକଡାଉନ କରିଦେବି କି ଆଉ ଟଙ୍କା ରଖିବା ପାଇଁ ଚାହୁଁନି, ସେ କ୍ଷେତ୍ରରେ ସ୍ପେଶାଲ କେସ୍ ହୋଇଛି। ସେଇ କେସ୍ ଯଦି ଆପଣଙ୍କ ସାଙ୍ଗରେ ଥିବ, ତାହେଲେ ଯାଇକି ଟଙ୍କା ଆପଣ ଭାଙ୍ଗି ପାରିବେ। ଯେମିତିକି ଏଇ ଟଙ୍କା ଯୋଉ ରଖାଯାଉଛି ଝିଅର ପାଠପଢ଼ା ଆଉ ବାହାଘର ପାଇଁ। ତେଣୁ ଝିଅ ଯଦି 18+ ହୋଇଯାଉଛି ଆଉ ବା 10th ଯଦି ପାସ୍ ଆଉଟ୍ ହେଇଯାଉଛି, ତାପରେ ଆପଣ ଏଥିରୁ କିଛି ଟଙ୍କା ଉଠେଇ ପାରିବେ ଜାଣନ୍ତୁ, ତାର ହାୟର ଷ୍ଟଡି ପାଇଁ। ତେଣୁ ଏ ରହୁଛି ସ୍ପେଶାଲ କେସ୍। ମଝିରେ ଯଦି କିଛି ଟଙ୍କା ଚାହିଁବେ, ହାୟର ଷ୍ଟଡି ପାଇଁ ବି ଉଠେଇ ପାରିବେ। କିନ୍ତୁ ସମ୍ପୂର୍ଣ୍ଣ ମେଚର ଟଙ୍କା ଉଠେଇ ପାରିବେ ନାହିଁ। ବା ଝିଅର 21 ବର୍ଷ ହବା ପରେ ଯାଇକି ହିଁ ଉଠେଇ ପାରିବେ। ତା ସହିତ ଆଉ କିଛି ସ୍ପେଶାଲ କେସ୍ ରହିଛି। ଯଦି ଝିଅର ମଝିରେ ଡେଥ୍ ହେଇଯାଉଛି, ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଉଛି, ସେ କ୍ଷେତ୍ରରେ ବି ତାର ଡେଥ୍ ସାର୍ଟିଫିକେଟ୍ ପ୍ରୋଭାଇଡ୍ କରିକି ଯେତିକି ଟଙ୍କା ବି ରଖିଥିବେ, ୱିଥ୍ ଇଣ୍ଟରେଷ୍ଟ ଆପଣ ଆଉ ଆଗକୁ କଣ୍ଟିନ୍ୟୁ ନ କରିକି ବି ସେଇ ଟଙ୍କାକୁ ଉଠେଇ ଆଣିପାରିବେ। ଏ ବି ରହୁଛି ସ୍ପେଶାଲ କେସ୍। ତା ସହିତ ଯଦି ଗାର୍ଡିଆନ୍ ବା ପେରେଣ୍ଟସ୍ ତାଙ୍କର ଦେହାନ୍ତ ହେଇଯାଉଛି, ଟଙ୍କାଟା ଯେହେତୁ ସିଏ ଦଉଛନ୍ତି ନା, ତେଣୁ ସେ କ୍ଷେତ୍ରରେ ବି ତାଙ୍କର ଡେଥ୍ ହେଇଗଲେ ବି ଆପଣ ଡେଥ୍ ସାର୍ଟିଫିକେଟ୍ ପ୍ରୋଭାଇଡ୍ କରିକି ଆଉ କଣ୍ଟିନ୍ୟୁଅସଲି ଟଙ୍କା ଦେବା ଦରକାର ନାହିଁ। କ୍ଲୋଜ୍ କରିକି ବି ଟଙ୍କାଟିକୁ ଉଠେଇ ପାରିବେ। ଏସବୁ ରହିଛି ଏକ୍ସେପସନାଲ କେସ୍। ଏସବୁ କ୍ରାଇଟେରିଆ ମଧ୍ୟ ରହିଛି। ଆ ବାବଦରେ ବି ବହୁତ ଜାଣିଥାନ୍ତୁ। ଯାହା ବି ଅସୁବିଧା ହବ, ଯୋଉଠି ଆପଣ ଖାତାରେ ଖୋଲିଥିବେ, ସେ ସମୟରେ ବି ସେଠି ବି ବୁଝିପାରିବେ। ତା ସହିତ ସବୁଠୁ ବଡ଼ ବା ଅଧିକ ବେନିଫିଟ୍ସ ଯୋଉଟା ରହୁଛି ଇନକମ୍ ଟ୍ୟାକ୍ସ ବା ଟିଡିଏସ୍ ବେନିଫିଟ୍ସ। ଆପଣ ଏଇ ସୁକନ୍ୟା ଯୋଜନାରେ ଯେତିକି ବି ଟଙ୍କା ଇନଭେଷ୍ଟ କରିବେ ଜାଣନ୍ତୁ, ଆପଣଙ୍କୁ ସେଟା ଟେକ୍ସ ଫ୍ରି ରହିବ। ମନେ କରନ୍ତୁ ଆଗକୁ ଏଇ ମଝିରେ ଯୋଉ ବଜେଟ୍ ଡିକ୍ଲେୟାର କରାଯାଇଛି ଯେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟେକ୍ସ ଲାଗିବ ନାହିଁ। ମନେ କରନ୍ତୁ ଆପଣଙ୍କର ବାର୍ଷିକ ଇନକମ୍ ରହୁଛି 15 ଲକ୍ଷ। ଆପଣ ଝିଅ ନାଁରେ ଲକ୍ଷେ ଟଙ୍କା ରଖୁଛନ୍ତି। ତାହେଲେ 15 ଲକ୍ଷରୁ ଲକ୍ଷେ ଟଙ୍କା ଆପଣଙ୍କର ମାଇନସ୍ ହେଇଯିବ। 14 ଲକ୍ଷର ଆପଣଙ୍କୁ ଟେକ୍ସ ଭରିବା ପାଇଁ ପଡ଼ିବ। ତେଣୁ ଯେତିକି ଟଙ୍କା ଆପଣ ଏଥିରେ ଡିପୋଜିଟ୍ କରିବେ, ସେଥିରେ କୌଣସି ବି ଟେକ୍ସ ଆପଣଙ୍କୁ ଦବା ପାଇଁ ପଡ଼ିବ ନାହିଁ। ସେଟା ମାଇନସ୍ ହେଇଯିବ। ତା ସହିତ ଯେତେବେଳେ ମେଚ୍ୟୁର ଆପଣଙ୍କର ହେଇଯିବ, ମେଚ୍ୟୁର ଟଙ୍କା ବି ଯେତେବେଳେ ଉଠେଇବେ, ସେତେବେଳେ ବି କୌଣସି ପ୍ରକାରର ଜିରୋ ଚାର୍ଜେସ୍ ପୁରା ଜାଣନ୍ତୁ। ଟେକ୍ସ ବା କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଯେତିକି ଆପଣଙ୍କୁ ବଣ୍ଡ ପେପରରେ ଲେଖା ହେଇକି ଥିବ, ଯେ ଏତିକି ଟଙ୍କା 21 ବର୍ଷ ହେଲେ ମିଳିବ ବୋଲି, ପୁରା ସେତିକି ଟଙ୍କା ଆପଣମାନେ ପାଇବେ। ତେଣୁ ଏଇଟା ଯୋଉଟାକି ସୁକନ୍ୟା ଯୋଜନାର ସବୁଠୁ ବଡ଼ ବେନିଫିଟ୍ସ। ଏବେ ମନରେ ନିଶ୍ଚୟ ଭାବୁଥିବେ ଯଦି ଝିଅ 18 ବର୍ଷ ପରେ ପରେ ବାହା ହେଇଯାଉଛି, 21 ବର୍ଷ ଯାଏଁ ୱେଟ୍ କରୁନାହିଁ ବା ବାପା ମା ତା ପୂର୍ବରୁ ବାହାଘର କରିଦଉଛନ୍ତି, ସେ କ୍ଷେତ୍ରରେ କଣ ହବ? ତେବେ ଦେଖନ୍ତୁ, ବାହାଘର ହବାର 1 ମାସ ପୂର୍ବରୁ ନଚେତ୍ ବାହାଘର ହେଇସାରିବାର 3 ମାସ ପରେ ଆପଣ ଆଉ ତାକୁ କଣ୍ଟିନ୍ୟୁଅସ୍ ନ କଲେ ବି ଚଳିବ। ଟଙ୍କା ଆପଣମାନେ ଉଠେଇ ପାରିବେ। କିନ୍ତୁ ସେ କ୍ଷେତ୍ରରେ ଆପଣଙ୍କୁ ମ୍ୟାଚୁରିଟି ବୋନସ୍ ଯେତିକି ମିଳିବା କଥା ଆଉ ମିଳିବନି। କାହିଁକିନା 21 ବର୍ଷ 3 ବର୍ଷ ଆହୁରି ଆପଣଙ୍କର ଖାତାର ଟଙ୍କାଟା ପଡିକି ରହିଥାନ୍ତା। ଯେହେତୁ ମଝିରୁ ଆପଣମାନେ ଭାଙ୍ଗୁଛନ୍ତି ମାନେ ଆପଣଙ୍କୁ କିଛି କମ୍ ବେନିଫିଟ୍ସ ମିଳିବ। 2-4 ଲକ୍ଷ କମିଯିବ, ଯାହା ଆପଣଙ୍କୁ ବେନିଫିଟ୍ସ ମିଳିବ। ସେଇ ରକମର ଯଦି ଆପଣମାନେ ଟଙ୍କା ରଖିଥାନ୍ତି। ବାସ୍ ଏ ରହୁଛି ସୁକନ୍ୟା ସମୃଦ୍ଧି ଯୋଜନା ବାବଦରେ ଯୋଉଟାକି ଓଭରଲି ଡିଟେଲ୍ସ କହିଲି। ଆଉ ବା ଯଦି କିଛି ବି ଡାଉଟ୍ ଥାଏ କମେଣ୍ଟ କରିକି ମୋତେ ପଚାରି ପାରିବେ। ନଚେତ୍ ଆପଣମାନେ ନିୟରେଷ୍ଟ ପୋଷ୍ଟ ଅଫିସରେ ଯାଇକି ଯଦି ଏଯାଏଁ ଖାତାଟେ ଖୋଲି ନାହାନ୍ତି ଝିଅ ନାଁରେ,
ତୁରନ୍ତ ଖୋଲି ନିଅନ୍ତୁ। ସବୁ ବାପା ମାଆମାନେ ବି ସଚେତନ ହେବା ଦରକାର। ଏ ଯୋଜନାରେ ବହୁତ ଟଙ୍କା ନିଶ୍ଚିତ କରିବା ଦରକାର ସଞ୍ଚୟ କରିକି। ଆଉ କିଛି କରନ୍ତୁ ନ କରନ୍ତୁ। ତେଣୁ ବହୁତ ବଢ଼ିଆ ସ୍କିମ୍। ଯୋଉମାନଙ୍କ ପାଖରେ ଅଧିକ ପଇସା ଅଛି ସେମାନେ ଝିଅ ନାଁରେ ଏତିକି ଏତିକି ଟଙ୍କା ବି ରଖିପାରିବେ। ଆଉ ଅନ୍ୟ କୌଣସି ସ୍କିମ୍‌ରେ ଡିପୋଜିଟ୍ କରିବାର ନାହିଁ। ଆପଣମାନେ ନିୟରେଷ୍ଟ ପୋଷ୍ଟ ଅଫିସକୁ ଯାଆନ୍ତୁ। ଏ ବାବଦରେ ଆହୁରି ବୁଝାସୁଝା କରିକି ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଝିଅ ନାଁରେ ସୁକନ୍ୟା ଯୋଜନାରେ ଖାତାଟେ ଖୋଲି ନାହାନ୍ତି, ନିଶ୍ଚିତ ସମସ୍ତେ ଖୋଲିକି ଅଳ୍ପ ବହୁତ ଟଙ୍କା ତାଙ୍କ ପାଇଁ ସଞ୍ଚୟ କରିକି ରଖନ୍ତୁ।